ନୋଟିସ୍ ଦେଇସାରିଲା ପରେ ଆମେ ତାଙ୍କୁ ପଚାରିଥିଲୁ ଯେ ମ୍ୟାଡ଼ାମ୍ ଆମେ ଦେଲୁ ଇଏ ହଙ୍ଗର ଷ୍ଟ୍ରାଇକ୍ ନୋଟିସ୍ ଦେଲୁ, ଆପଣ ତାଙ୍କୁ ପଇସା ପତ୍ର ଦେଲେ, ତମେ ଯାହା ତମେ ଯାହା କରିବାର କଥା କର, ମୁଁ ପାଣ୍ଡିଆନ ସାହେବଙ୍କର ମିସେସ୍ ହେଉଛନ୍ତି ମୋର କ୍ଲାସମେଟ୍, ଆଉ ତମେ ତମର ଯାହା କରିବାର କଥା କର, ମୁଁ ତମକୁ ପଇସା ପତ୍ର ଦେବିନି ବୋଲି ରୋକଠୋକ୍ ଭାବରେ ମତେ ମନା କରିଦେଇଥିଲେ। ଆମ ମ୍ୟାନେଜମେଣ୍ଟକୁ ଆଜ୍ଞା ଆମର ପ୍ରାପ୍ୟ ବାବଦ ବାରମ୍ବାର ଲିଖିତ ଜଣେଇଲୁ, ଲିଖିତ ଜଣେଇଲା ପରେ ସେ କୌଣସି ଉତ୍ତର ଦେଲେନି। ତାପରେ ଆମେ ଫୋନ୍ କଲୁ, ଫୋନ୍ କିଛି ଆଜ୍ଞା ରିସିଭ୍ କଲେନି, ଫୋନ୍ ରିସିଭ୍ କଲେନି। ତାପରେ ବାରମ୍ବାର ଦେଖା କରିବାକୁ ଗଲୁ, ନତଲା ଦେଖା କରିବାକୁ ଗଲେ ସେ କହିବେ କର୍ପୋରେସନ ଚାଲ, କର୍ପୋରେସନରେ ଆଜ୍ଞା ଆସି ଦୀର୍ଘ ସମୟ ଅପେକ୍ଷା କରି ବାରମ୍ବାର ବାରମ୍ବାର ଫେରିକିରି ହାରାସ ହେଇ ଲାଷ୍ଟକୁ ଏଇ ଉପାୟ ଅବଲମ୍ବନ କଲୁ ଅନଶନର। ଆମର ପଇଠ କ'ଣ, ଆମର ଅଛି ଆଜ୍ଞା ଲିଭ୍ ସାଲାରୀ, ତାପରେ GSLI ସିକ୍ୟୁରିଟି ରିଫଣ୍ଡ, TA ବିଲ୍ ବାକି ଅଛି, ତାପରେ ଗ୍ରାଚୁଇଟିଟାକୁ ଆମକୁ ଜାଣିଶୁଣିକି ଆଜ୍ଞା ହାରାସମେଣ୍ଟ କଲେ। ଆମର ଗ୍ରାଚୁଇଟିଟା LIC ଆସେ, ସେ LIC ପଇସାକୁ ରଖିକିରି ଆମକୁ ତିନି କିସ୍ତିରେ ପଇସାଟାକୁ ଦେଲେ, ବହୁତ କଷ୍ଟରେ ଦେଇଛନ୍ତି ଆଜ୍ଞା, ବହୁତ କାଳ ବିଳମ୍ବ କରି ଦେଇଛନ୍ତି। ଆମେ ରିଟାୟାର୍ଡ଼ ଆମେ ଚାରି ଜଣ ଆଜ୍ଞା ଆମେ ହାରାସ ହେଇକିରି ଅନଶନରେ ବସିଲୁ, ଆଉ ତିନି ଜଣ ଥିଲେ ଯେ ଆଉ ଦୁଇ ଜଣଙ୍କ ଦେହ ବହୁତ ଖରାପ, ଜଣଙ୍କର ଗୋଟେ ରିଲେଟିଭ୍ ଆଜି ତାଙ୍କର ଏକ୍ସପାୟର୍ଡ କରିଗଲେ, ସେ କାଲି ସକାଳୁ ସବୁ ଆସିପାରିଲେନି, ଆଉ ଦୁଇ ଜଣଙ୍କ ଦେହ ବହୁ ଖରାପ ଭିତରେ, ମାନସିକ ଦୁଶ୍ଚିନ୍ତା ଭିତରେ ଲୋକ ରିଟାୟାର୍ଡ଼ ପରେ ଆମର ମ୍ୟାଡ଼ାମ ସର୍ଭିସରେ କୌଣସି ପ୍ରକାର ପେନସନ୍ ନାହିଁ କି ଏଠି ଚାକିରି ମେଣ୍ଟେନ୍ କରିବା ବହୁତ କଷ୍ଟ। ଅଥରିଟି ଯାହାକୁ ପ୍ଲିଜ୍ ହେବେ ତାକୁ ଆଜ୍ଞା ସବୁ ସୁବର୍ଣ୍ଣ ଢାଳିଦେବେ, ଯାହା ପରେ ଡିସପ୍ଲିଜ୍ ହେବେ ତାକୁ ଯେତେ ପ୍ରକାର ପନିସମେଣ୍ଟ ଥାଇପାରେ। ଆମେ ସମବାୟ ସଂସ୍ଥାରେ ଆଇନ କାନୁନ ଗୋଟେ ପ୍ରକାର, ତାଙ୍କ ମନ ଇଚ୍ଛା କାରବାର, କୋଟି କୋଟି ଟଙ୍କା ଋଣ ଦିଆଯାଇ ଆଜ୍ଞା ବୁଡ଼ି ଯାଇଛି। ଏଠି ହାଉସିଂ ପ୍ରୋଜେକ୍ଟରେ ଆଜ୍ଞା ଆମର ଏଠି ଘର ଫର ସବୁ ଭଡ଼ା ଲାଗିଛି, ଇରେଗୁଲାରିଟି କାମ କରିଛନ୍ତି ଯାହାଦ୍ୱାରା କି ଭଡ଼ା ପଇସା ଆଦାୟ ହେଉନି, ତାଙ୍କ ମନ ଇଚ୍ଛା ସବୁ କାରବାର କରୁଛନ୍ତି। ମୁଁ ଆଜ୍ଞା ଇନ୍ସପେକ୍ଟରରେ ରିଟାୟାର କଲି ଏବଂ ସାରା ଓଡ଼ିଶା ଏକା ଆଜ୍ଞା ବୁଲିଛି। ମୁଁ ଆଜ୍ଞା ଗୋଟେ ହାଣ୍ଡିକ୍ୟାପ୍ ଲୋକ, ମୁଁ ରିଟାୟାର ପରେ ବର୍ଷେ ଦୁଇ ତିନି ମାସ ହେଲାଣି, ମୋର ଆଜ୍ଞା ଲିଭ୍ ସାଲାରୀ ଦେଉନାହାନ୍ତି ଏବଂ ମୁଁ ଲାଷ୍ଟରେ ଜୋନାଲ ଅଫିସର ହିସାବରେ ସମ୍ବଲପୁରରେ ଥିଲି, ଯେଉଁଟାକି ଇନ୍ସପେକ୍ଟରର ହାୟର ପୋଷ୍ଟ, ସେଥିପାଇଁ ଗୋଟେ ଆକ୍ଟିଂ ଆଲାଉନ୍ସ ଦେବା କଥା 20%, ତାକୁ ବି ଆଜ୍ଞା ଦେଉନାହାନ୍ତି, ଏମିତି ହଇରାଣ କରୁଛନ୍ତି। ଯଦି ଆମର ମ୍ୟାନେଜିଂ ଡାଇରେକ୍ଟର ମହୋଦୟା ସେ ଶ୍ରୀମତୀ ଗାୟତ୍ରୀ ପଟ୍ଟନାୟକ, ସେ DRCS ନତାଲାରେ ଅଛନ୍ତି, ଆମେ ଯାଇକି ସେଠି ତାଙ୍କୁ ଦେଖା କରିବାକୁ ହେଲେ ସ୍ଲିପ୍ ଦେଲେ ସେ ଅନେକ ସମୟ ବସେଇ ବସେଇ କହେ ଯା ହାଉସିଂ କର୍ପୋରେସନରେ ତମେ ଦେଖା କରିବ, ନାଇଁ ଦେଖା ଦେଖା ହେଇନାହାନ୍ତି। ହାଉସିଂ କର୍ପୋରେସନକୁ ଆସିଲା ବେଳକୁ ଏଠି ବସି ବସି ମୁଁ ଆଜ୍ଞା 60-70 କିଲୋମିଟର ଦୂରରୁ ଗାଁରୁ ଆସିବି, ଗୋଟେ ହାଣ୍ଡିକ୍ୟାପ୍ ଲୋକ, ରାତି 8 ଯାଏଁ ବସିବି, ସ୍ଲିପ୍ ଦେବି, ଜମା ଆଲାଉ କରିବେନି ଦେଖିବାକୁ, ସିଧା ଉଠିକି ପଳେଇବେ। ତାପରେ ଏମିତି ହେଇକି ଆମେ ବର୍ତ୍ତମାନ ଅନଶନ ନୋଟିସ୍ ଦେଇଥିଲୁ ତାଙ୍କ ପାଖକୁ 15 ଦିନ ପୂର୍ବରୁ, ସେ ଆଜ୍ଞା କହିଲେ ଆଉ କ'ଣ, ଆମେ ତ ନୋଟିସ୍ଟା ଦେଲୁ, ସେ କିଛି କହିନାହାନ୍ତି, ସେ ତ କେତେବେଳେ ଆମକୁ ଦେଖା କରନ୍ତିନି, ଚାହିଁଲେ ବି ସ୍ଲିପ୍ ଦେଲେ ବି ଦେଖା କରନ୍ତିନି ଆଉ କ'ଣ। ତାପରେ ଇଏ କାଲିଠୁ ଆମେ କାଲି ଦିନ 10 ବେଳୁ ଆମେ ଆଜ୍ଞା ଅନଶନରେ ବସିଲୁଣି, ସେ ଆଜ୍ଞା ଆସୁନାହାନ୍ତି କି ଦେଖା କରୁନାହାନ୍ତି, ଆମେ ଏମିତି ବସିଛୁ ଆଉ। କର୍ପୋରେସନ ପାଇଁ ଆମେ ବି ଆମର ସାରା 30 ବର୍ଷ କାଳ ମୁଁ ମୋର ଆପ୍ରାଣ ଉଦ୍ୟମ କରିକି ସବୁବେଳେ ନିଷ୍ଠାର ସହ କାମ କରିଛି। ଯାହା ହେଲା, ଆମେ ତ ଚାକିରିରୁ ଅବସର ନେଲୁ, ଆମେ ବାରମ୍ବାର ଆମ ଜଣେଇବା ସତ୍ତ୍ୱେ ଲିଖିତ ଆକାରରେ ଦେଇଛୁ ଯେ ଆମ ପ୍ରାପ୍ୟ ଆମକୁ ଦିଆଯାଉ ବୋଲି, ତାର ରିପ୍ଲାଏ ଦେଲେ ନାହିଁ। ଆମେ ଫୋନ୍ ମାଧ୍ୟମରେ ବାରମ୍ବାର ପଚାରିବାକୁ ଚେଷ୍ଟା କରିଛୁ, ଫୋନ୍ ଆମର ଉଠାନ୍ତି ନାହିଁ, ଆଉ ଇଏ କରୁ ଆସିକି ଦେଖା କରିବାକୁ ଚାହିଁଲେ ଦେଖା କରନ୍ତି ନାହିଁ। ବାଧ୍ୟ ହେଇକି ଆମକୁ ମାନେ MD ମହୋଦୟା ଆମକୁ ବାଧ୍ୟ କଲେ ଆପଣମାନେ ଏଠି ଆସିକି ବସନ୍ତୁ ଅନଶନରେ। ମୋର 3.5 ଲକ୍ଷ ଟଙ୍କା ବାକି ଅଛି, ଲିଭ୍ ସାଲାରୀ ବାକି ଅଛି, ଆଉ RACP ଏରିଅର ଗୋଟେ ଆମେ ରିଟାୟାର୍ଡ଼ କରିବା ପୂର୍ବରୁ ପ୍ରମୋସନ ଦେଇନଥିଲେ ବୋଲି RACP କରିଥିଲେ, ଯେଉଁଟା ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲରେ, ସେଇଟାକୁ ବି 4 ବର୍ଷ ହେଲା ସେ ତଳେ ସେ ସାଙ୍କ୍ସନ୍ ହେଇଥିଲା 2018 ଇଏ ହେଇକି, ସେବୁଠୁ ପକେଇକି ରଖିଛନ୍ତି, ଦେଉନାହାନ୍ତି, ମାନେ ଅଲରେଡ଼ି ବିଲ୍ ସାଙ୍କ୍ସନ୍ ହେଇଯାଇଛି, ଆମକୁ ଦେଖା କରିକି କହିଲେ ବି ଲେଖିକି ଦେଲେ ବି କିଛି ଦେଉନାହାନ୍ତି, ଏତିକି ମୋର ଆମ କ୍ଲେମ୍ଟା ଆମକୁ ଦେଉନାହାନ୍ତି। ଏ ଅନୁଷ୍ଠାନରେ ଦୀର୍ଘ 33 ବର୍ଷ ଚାକିରି କରିଛି, ଏଥିରେ ବହୁତ ମାନେ ଅତି ନିବିଡ଼ ଭାବରେ ଇଏ ଅନୁଷ୍ଠାନ ସହିତ ମୁଁ ଜଡ଼ିତ। ଅତୀତରେ ମଧ୍ୟ ମୁଁ ମୋତେ ମାନେ ବହୁତ ହଇରାଣ କରିଛନ୍ତି, ମୁଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଛି। ଏବେ ଅସୁବିଧା ହେଉଛି ବୋଲି ଯେ ମୁଁ ରିଟାୟାରମେଣ୍ଟ କଲେଣି 2018 ମସିହାରୁ,
କିନ୍ତୁ ଆମର ପ୍ରାପ୍ୟ ମୋତେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୋର ପ୍ରାୟ ପାଇବି ଆଙ୍କଠୁ 4 ଲକ୍ଷ ଟଙ୍କା ଖଣ୍ଡେ ପାଇବି, ଆଉ ସେମାନେ ମୋତେ ଦେଇନାହାନ୍ତି। ତେଣୁ ମୁଁ ବାଧ୍ୟ ହେଇକି ଅନଶନ ପନ୍ଥା ବାଛି ନେଇଛି। ଇଏ ଗୋଟେ ଅନୁଷ୍ଠାନ ଆଜ୍ଞା, ଏଥିରେ ଇଏ ଯେଉଁ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ଇଏ ଜମି ଦବାରେ ପ୍ଲଟ ଦବାରେ ବି ଦୁର୍ନୀତି, କ୍ୱାର୍ଟର ଆଲଟମେଣ୍ଟ କଲାରେ ବି ଦୁର୍ନୀତି, ପଇସା ପତ୍ର ଦବାରେ ବି ଏମାନେ ସଦାବେଳେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି। ଗୋଟେ ଉଦାହରଣ ସ୍ୱରୂପ ଦେଖନ୍ତୁ, ଗତ ମାସ ଅଗଷ୍ଟ ମାସ 5 ତାରିଖରେ ମୋର 8000 କେତେ ଟଙ୍କା ମୋତେ ତ ଦେଖାଯାଉନି, 8000 କେତେ ଟଙ୍କା ମୋର ଆସିଛି କି ଯେ ଆଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେଇଛି। ସେ ପଇସାରେ ସେମାନେ ଅବିକା ମାସକ ପାଇଁ ସେମାନେ ଇଣ୍ଟରେଷ୍ଟ ନେଉଛନ୍ତି, ନିଶ୍ଚିତ ଭାବରେ SBIର ପଇସା ଥୁଆ ହେଇଛି, ଇଣ୍ଟରେଷ୍ଟ ପାଇବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ଏ ପଇସା ବି ପେମେଣ୍ଟ କଲେନି। ଏ ଗୋଟେ ଜିନିଷ ଦେଖନ୍ତୁ, 1 ଲକ୍ଷ ଟଙ୍କା ପାଇଁ ତାଙ୍କୁ ସୋ କୋଚ୍ ମଗା ହେଇଛନ୍ତି ଯେ ମାନ୍ୟବର ଅଦାଲତରୁ, ଇଏ ବି ମୋତେ ପାଇବାର ଅଛି, ମୋତେ ଦେଇନାହାନ୍ତି। ଯେତେ ପ୍ରକାର ପିଟିସନ ଯାହା ଯାଉଛି ସେ ତାକୁ ଡାଇଜେଷ୍ଟ କରିଦେଉଛନ୍ତି, କିଛି ମାନୁନାହାନ୍ତି, ଶୁଣୁନାହାନ୍ତି। ଚିଫ୍ ମିନିଷ୍ଟରଙ୍କ ପାଖରୁ ଗୋଟେ ମାନେ ଚିଠି ଆସିଛି, ତାକୁ ବି ସେମାନେ ପୁଟ୍ ଅପ୍ କରୁନାହାନ୍ତି। ଆଉ ତାଙ୍କୁ ପଚାରିବା ଯେଉଁ ଏବେ ନୋଟିସ୍ ଦେଇସାରିଲା ପରେ ଆମେ ତାଙ୍କୁ ପଚାରିଥିଲୁ ଯେ ମ୍ୟାଡ଼ାମ ଆମେ ଦେଲୁ ଇଏ ହଙ୍ଗର ଷ୍ଟ୍ରାଇକ୍ ନୋଟିସ୍ ଦେଲୁ, ଆପଣ ତାଙ୍କ ପଇସା ପତ୍ର ଦେଲେ, ତମେ ଯାହା କରିବାର କଥା କର। ମୁଁ ପାଣ୍ଡିଆନ ସାହେବଙ୍କର ମିସେସ୍ ହେଉଛନ୍ତି ମୋର କ୍ଲାସମେଟ୍, ଆଉ ତମେ ତମର ଯାହା କରିବାର କଥା କର, ମୁଁ ତମକୁ ପଇସା ପତ୍ର ଦେବିନି ବୋଲି ରୋକଠୋକ୍ ଭାବରେ ମୋତେ ମନା କରିଦେଇଥିଲେ। ଏଥିରେ ମଧ୍ୟ ଯେଉଁ ଗୋଟେ ପିଟିସନ୍ କିଏ ଦେଇଛି ମୁଁ ଜାଣିନି, ଏଥିରେ ମଧ୍ୟ ସେ ପିଟିସନ୍ରେ ମଧ୍ୟ ଲେଖା ହେଇଛି ଯେ ଶାସକ ଦଳର 5 ସଚିବ ପାଣ୍ଡିଆନଙ୍କର ମିସେସ୍ ସାଥିରେ ତାଙ୍କ ସମ୍ପର୍କ ଅଛି। ଦେଖନ୍ତୁ ଏ ପିଟିସନ୍ ନାଇଁ, ସେ ଆମେ ତ ସେଇଥିପାଇଁ ବସିଛୁ, ଯଦି ଆମ ପ୍ରାପ୍ୟ ଯଦି ଆମକୁ ନ ମିଳେ ତାହେଲେ ଆମେ ଏଠି ସେଲ୍ଫ ଇମୋଲେସନ୍ ନବୁ ଆଉ।